2022 ମସିହାର ସବୁଠୁ ଚର୍ଚ୍ଚିତ ଖବର ରହିଥିଲା ଅର୍ଚ୍ଚନା ନାଗ ମାମଲା। ହନିଟ୍ରାପ୍, ବ୍ଲାକମେଲିଂ ଓ ସେକ୍ସ ରାକେଟ୍ ଅଭିଯୋଗରେ ଅର୍ଚ୍ଚନାକୁ ଗିରଫ କରିଥିଲା ପୋଲିସ। ଅର୍ଚ୍ଚନା ନାଗ ଗିରଫ ହେବା ପରେ ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଅର୍ଚ୍ଚନା ନାଗ ଫାଶରେ ଫସାଇ ରଖିଥିଲା ଅନେକ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ, ସୁନା ବ୍ୟବସାୟୀଠାରୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ ସମସ୍ତେ ନାଗ ଫାଶରେ ଫସିଲେ। ଏ ସମସ୍ତଙ୍କୁ ଅର୍ଚ୍ଚନା ନାଗ ଫସାଇ ବ୍ଲାକମେଲିଂ କରି କୋଟି କୋଟି ଟଙ୍କା ରୋଜଗାର କରୁଥିବାର ଅଭିଯୋଗ ହୋଇଥିଲା। ପରେ ଏହି ଘଟଣାକୁ ନେଇ ଖୋଳତାଡ ଆରମ୍ଭ କରିଥିଲା ପୋଲିସ। କେସିଙ୍କାରୁ ଭୁବନେଶ୍ୱର ଆସି କେମିତି ରାଣୀ ବନିଥିଲା ଅର୍ଚ୍ଚନା, ସେ ସବୁର ଗୋଟିଏ ପରେ ଗୋଟିଏ ତଥ୍ୟ ପଦାକୁ ଆସିବା ଲାଗିଛି। ପରେ ଅର୍ଚ୍ଚନାକୁ ଗିରଫ କରାଯାଇଥିଲା। ଏ ମାମଲାରେ ପୋଲିସ ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁଙ୍କ ସହ ବିଜନେସ୍ ପାର୍ଟନର ଖଗେଶ୍ୱରଙ୍କୁ ମଧ୍ୟ ଗିରଫ କରିଥିଲା। ପରେ ଏହି ମାମଲାକୁ ଇଡି ହାତକୁ ନେଇଥିଲା। ଶ୍ରଦ୍ଧାଞ୍ଜଳିକୁ ମଧ୍ୟ ଜେରା କରିଥିଲା ଇଡି। ପରେ ଜଣ ଜଣଙ୍କୁ ରିମାଣ୍ଡରେ ନେଇ ଇଡି ଜେରା କରିଥିଲା। ଖାଲି ସେତିକି ନୁହେଁ, ନାଗ ଦମ୍ପତିଙ୍କୁ ମଧ୍ୟ ମୁହାଁମୁହିଁ ଜେରା କରାଯାଇଥିଲା। ଅର୍ଚ୍ଚନାଙ୍କ ମୋବାଇଲ ତଥ୍ୟ ବି ସାମ୍ନାକୁ ଆସିଛି। ତେବେ ଜଣେ ସାଧାରଣ ମହିଳା ହୋଇ କିପରି ବଡ଼ବଡ଼ିଆଙ୍କୁ ଫସାଇ ଏତେ ଟଙ୍କାର ମାଲିକାଣୀ ହେଉଥିଲେ ତାକୁ ନେଇ ଖୋଳତାଡ ଚାଲିଛି। ହେଲେ ଏହି ମାମଲା ପୁଣି କେଉଁ ମୋଡ଼ ନେଉଛି ତାହା ଉପରେ ଅଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।